ସମସ୍ତେ ଚାହାନ୍ତି ଚେହେରାକୁ ସୁନ୍ଦର ରଖିବା ପାଇଁ, କ୍ଲିନ୍ ରଖିବେ, ଗ୍ଲାସ୍ ସ୍କିନ୍ ଭଳିଆ ଦେଖାଯିବ। ଚେହେରାକୁ ସବୁବେଳେ ଯବାନ ରଖିବା ପାଇଁ ସମସ୍ତେ ହିଁ ସବୁ ପ୍ରକାର ଟ୍ରାଏ କରନ୍ତି। ଆଜିର ଯେଉଁ ଭିଡ଼ିଓ ମୁଁ ନେଇକରି ଆସିଛି, ଆପଣମାନେ ଏଇ ପ୍ରକାର ବି ଟ୍ରାଏ କରନ୍ତୁ। ଆପଣମାନଙ୍କ ଚେହେରା ସବୁବେଳେ ହିଁ ସବୁଦିନ ପାଇଁ ଚେହେରା ପୁରା ଗ୍ଲୋ କରିବ। ଯଦି ଆପଣମାନେ ଟେନସନ୍ ଫ୍ରିରେ ରହୁଛନ୍ତି, ଆପଣମାନଙ୍କ ଚେହେରା ପୁରା ଗ୍ଲୋ କରିବ। ତା ସାଙ୍ଗେ ସାଙ୍ଗେ ଆମେ ହୋମ୍ ରେମେଡ଼ି ବି ଟ୍ରାଏ କରିବା। ଆପଣମାନଙ୍କ ଚେହେରା କେମିତି କଳାରୁ ଗୋରା ହେବ, ସବୁବେଳେ ଚେହେରା ଠିକ୍ରେ ରହିବ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ, ରନ୍ତା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଏମିତି ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ। ଆମକୁ ବି ଭଲ ପାଇବା ଦିଅନ୍ତୁ, ଆମକୁ ଆଶୀର୍ବାଦ ଦିଅନ୍ତୁ, ଆମକୁ ମୋଟିଭେସନ୍ ଲାଗିବ ଆପଣମାନଙ୍କ ପାଇଁ ଭିଡ଼ିଓ ପକାଇବା ଲାଗି। ଆଜିର ଭିଡ଼ିଓ ଆପଣମାନେ ବହୁତ ସହଜ ଭିଡ଼ିଓ, କମ୍ ଖର୍ଚ୍ଚରେ, କମ୍ ମୂଲ୍ୟରେ ଆପଣମାନଙ୍କ ଘରୋଇ ଜିନିଷ, ବହୁତ ସୁନ୍ଦର ରେମେଡ଼ିଟି ମୁଁ ନେଇକରି ଆସିଛି। ଆପଣମାନେ ନିଶ୍ଚିତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଗୋରା ହେବା ପାଇଁ ତ ସମସ୍ତେ ଚାହାନ୍ତି। ଯେଉଁମାନେ କଳା ଅଛନ୍ତି ସେମାନେ ବି ଗୋରା ହେବା ପାଇଁ ଚାହାନ୍ତି, ଯେଉଁମାନେ ଗୋରା ବି ଅଛନ୍ତି ସେମାନେ ଗୋରା ହେବା ପାଇଁ ଚାହାନ୍ତି। ତ କେଉଁମାନେ ବ୍ୟୁଟି ପାର୍ଲର ଯାଇକି ବି ହେଉଛନ୍ତି, କେଉଁମାନେ ବି ଘରେ ବି ରେମେଡ଼ି ପ୍ରସ୍ତୁତ କରିକି ଲଗାଉଛନ୍ତି। ଆଜି ଯେଉଁ ରେମେଡ଼ି ମୁଁ ପ୍ରସ୍ତୁତ କରି ଲଗାଇବି, ଆପଣମାନଙ୍କ ସମସ୍ତଙ୍କ ପାଖରେ ସେଇ ଜିନିଷଟି ଥିବ। ନିହାତି ସେଇ ଜିନିଷଟି ଆପଣମାନଙ୍କ ରୋଷେଇ ଘରେ ଥିବ। ସେଇ ଜିନିଷ ନେଇକି ମୁଁ ରେମେଡ଼ିଟି ପ୍ରସ୍ତୁତ କରୁଛି ଆଉ ମୁହଁରେ ଲଗାଉଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଆପ୍ଲାଏ କରିବା। ଯଦି ଆପଣମାନଙ୍କ ଭିତରୁ କେହି ଆଜି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ରଖିଥିବେ, ଯେତେବେଳେ ନୂଆ ନୂଆ ଭିଡ଼ିଓ ପକାଇ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମ କରି ମୁଁ କହି ରଖୁଛି, ଏଇ ରେମେଡ଼ିଟି ଖାସ୍ କରି ଆପଣମାନଙ୍କର କଳାରୁ ଗୋରା ହେବା ପାଇଁ, ଗୋରାରୁ ଗୋରା ହେବା ପାଇଁ, ଟେନିଂ ଦୂର ହେବ, କଳା ଯେଉଁ ମୁହଁରେ ଥିବ, ଡାର୍କ ସର୍କଲ୍ ଥିବ ସିଏ ଦୂର ହେବ, ଫାଇଭ୍ ଲାଇନ୍ସ ଦୂର ହେବ, ଏଜିଂ, ଏକ୍ନି ସବୁ ପ୍ରୋବ୍ଲେମରୁ ଦୂର ସମସ୍ୟା ଦୂର ହେବ। ତ ନିଶ୍ଚିତ ଭାବରେ ଟ୍ରାଏ କରିବା। ପ୍ରଥମେ ତ ଦେଖି ନିଅନ୍ତୁ, ମୁଁ ଏଠି ନେଇଯାଇଛି କିଛି ବେସନ। ଏଠି ଗୋଟେ ଜାଗାରେ ମୁଁ ଏଠି ନେଇଯିବି କିଛି ବେସନ। ମୁଁ ଆପଣମାନଙ୍କୁ ପୁରା ପରଫେକ୍ଟଲି କରିକି ଦେଖାଉଛି। ଦେଖନ୍ତୁ, ମୁଁ ଏଠି କିଛି ଗୋଟେ ଚାମଚ ପାଖାପାଖି ଗୋଟେ ବେସନ ନେଇଯାଇଛି। ଆଉ କିଛି ମୁଁ ଏଠି ନେଇଛି ଦେଖନ୍ତୁ ହନି ଆପଣମାନଙ୍କର। ଏଠି ମହୁ ଆପଣମାନଙ୍କ ତ ଘରେ ସହଜରେ ମହୁ ମିଳିଯିବ। ତାପରେ ଆମେ 4ରୁ 5 ଠୋପା ଆପଣମାନଙ୍କର ସ୍କିନ୍ ଦେଖିକି ଆପଣମାନେ ମହୁ ଏଠି ନେଇଯିବେ। ଏଠି 4ରୁ 5 ଠୋପା ନେଇଗଲି, ତା ଭଲ ଭାବରେ ମିକ୍ସ କରିଦେବି। ମହୁ ଆମ ସ୍କିନ୍କୁ ପୁରା ବ୍ରାଇଟନିଂ କରିବ, ଇଏ ପୁରା ସିଲ୍କି କରିବ, ଫେସ୍କୁ ପୁରା ବ୍ରାଇଟନିଂ କରିବ। ତ ନିଶ୍ଚିତ ଭାବରେ ମହୁକୁ ଏଡ଼୍ କରନ୍ତୁ। ମହୁ ସମସ୍ତଙ୍କ ଦେହରେ ସୁଟ୍ କରେ, ତ ମହୁକୁ ସ୍କିପ୍ ମୋଟେ ବି କରିବେ ନାହିଁ। ମାତ୍ର 4 ଠୋପାରୁ 5 ଠୋପା ଆପଣମାନେ ହନି ନେଇଯିବେ। ଆଉ କିଛି ଆମର ଏଥିରେ ଦରକାର ନାହିଁ। ଆଉ କିଛି ଆମେ ସାଧା ପାଣି, ନର୍ମାଲ୍ ପାଣି, ତାକୁ ଭଲ ଭାବରେ ସେଇ ହାତରେ ହିଁ ଫେଣ୍ଟାଇ ଦେବେ। ଯେହେତୁ ଆମେ କିଛି ଆବଶ୍ୟକ କରତେ ପଡ଼ୁନି, ସାଙ୍ଗେ ସାଙ୍ଗେ ଆପଣମାନେ ଗାଧୋଇଲା ବେଳେ ଏଇ ଜିନିଷକୁ ଆପଣମାନେ କରନ୍ତୁ। ଆପଣମାନଙ୍କର ଯାହା ବି ଫେସ୍ରେ ରହିଛି ସବୁ ଦୂର ହେଇଯିବ। ତ ଦେଖୁଥିବେ ମୋର ଏଠି ପତଳା ଲେୟାରଟି ହେଇକି ରହିଛି। ତ ଆପଣମାନେ ସାଙ୍ଗେ ସାଙ୍ଗେ ଚେହେରାରେ ଲଗାଇବେ, ଦେଖିବେ ଇନଷ୍ଟାଣ୍ଟ ପୁରା ଗ୍ଲୋ କରିବ। ଏଇ ଜିନିଷଟିକି ଆପଣମାନେ ସପ୍ତାହରେ ଥରେ କରନ୍ତୁ ବା ଡେଲି ଗାଧୋଇଲା ବେଳେ କରନ୍ତୁ। ଆପଣମାନଙ୍କ ସ୍କିନ୍ ପୁରା ଗ୍ଲୋ କରିବା ସାଙ୍ଗେ ସାଙ୍ଗେ ଆପଣମାନଙ୍କ ଚେହେରା ପୁରା ଟାଇଟ୍ ରହିବ, ଆଉ ଝୁରିଆ ପଡ଼ିବନି। ତାପରେ ଆପଣମାନେ ଏମିତି ଆପ୍ଲାଏ କରିଦେବେ। କିଛି ନାହିଁ, ଆମର ସାଧା ରେମେଡ଼ିଟି ଆପଣମାନଙ୍କ ଘରେ ଏ ଜିନିଷ ସବୁ ବାହାରି ପଡ଼ିବ। ଏମିତି ଲଗେଇକି ଆପଣମାନେ ପତଳା ଲେୟାରରେ ଚାହିଁଲେ ଆପଣମାନେ ପ୍ୟାକ୍ ଟାଇପ୍ର କରିକି ରଖିପାରିବେ 5ରୁ 10 ମିନିଟ୍। ଆପଣମାନଙ୍କୁ ଯଦି ହଳଦୀ ସୁଟ୍ କରୁଛି, ହଳଦୀ ବି ୟୁଜ୍ କରିପାରିବେ। ମୁଁ ଏଠି କିଛି ବି ଦେଖେଇନି ଆପଣମାନଙ୍କୁ ଖାଲି ବେସନ ମହୁରେ ଆପଣମାନଙ୍କ ସ୍କିନ୍ ପୁରା ଗ୍ଲୋ କରିବ, ପୁରା ଚକଚକ୍ କରିବ। ଆପଣମାନେ ଡେଲି ଚାହିଁଲେ ଡେଲି କରିପାରିବେ, ସପ୍ତାହ ଚାହିଁଲେ ସପ୍ତାହ କରିପାରିବେ। ଆରାମସେ ସହଜରେ ଏଇ ଜିନିଷଟାକୁ କରନ୍ତୁ, ଆପଣମାନଙ୍କର ଠିକ୍ ଫେସ୍ ହେଇଯିବ। ଯଦି ସୁନ୍ଦରତାକୁ ଆପଣମାନେ ଭଲ ପାଆନ୍ତି ତ ଏଠି ଦେଖୁଥିବେ ମୋର ଏଠି ପୁରା ଫିନିଶ୍ ହେଇଗଲା। ମୁଁ ଯେତିକି ମୋ ଫେସ୍ରେ ଦରକାର ହେଲା ମୁଁ ସେତିକି ନେଇକି ଆପଣମାନଙ୍କୁ ଦେଖେଇଲି ଆଉ ଲଗେଇଦେଲି। ଆଉ ବେଶୀ ରଖିବାର ନାହିଁ କି ଇଏ କରିବା। ଡେଲି ଆପଣମାନେ ରେମେଡ଼ି ପ୍ରସ୍ତୁତ କରିଦେବେ ଆଉ ଲଗେଇବେ। ଆଉ କିଛି ରଖିବାର ନାହିଁ କି କିଛି କରିବାର ନାହିଁ। ଏମିତି କରିକି ଆପଣମାନେ ଫେସ୍କୁ ମସାଜ କରିବେ। ମସାଜ କରିବାଟା ମୋଟେ ବି ଭୁଲିବେ ନାହିଁ। ସବୁ ଆଙ୍ଗୁଳି ନେବେ ନାହିଁ, ମାତ୍ର ଏଇ 2ଟି ଆଙ୍ଗୁଳିରେ କାମ ଆମର, ଆଉ କିଛି ନାହିଁ। ସବୁବେଳେ ଆଖି ପର୍ସନଟିକୁ ବି ମସାଜ କରିବେ, କାହିଁକିନା ଆଖିର ଡାର୍କ ସର୍କଲ୍ ରହୁଛି, ତ ଆଖିକୁ ଆପଣମାନେ ଭୁଲିବେ ନାହିଁ। ତ ଏମିତି କରିକି ମସାଜ କରିଦେବେ ଟିକେ ସବୁବେଳେ। ଚାହିଁଲେ ଆପଣମାନେ ଫେସ୍କୁ 5 ମିନିଟ୍ ରଖିଦେବେ, ନଚେତ୍ ଏଇ ପ୍ରକାର ମସାଜ ଫେସ୍କୁ କରିଦେବେ। ଆମର ସେଇ ଟାଇମ୍ ସ୍କ୍ରବିଂ ବି ହେଇଯିବ, ମସାଜ ବି ହେଇଯିବ,
पैक लगेबा हो डार्कनेस जहाँ भी थी सब दूर हम सब बड़े चेष्टा करेंगे यही परसेंट नाक परसेंट दुई साइड यूपर सब बड़े यूज करने कहीं यही जिनसटी आमर सब मुह को खराब करे कहीं ब्लैक हेड्स आउ व्हाइट हेड्स ब्लैक हेड्स आउ व्हाइट हेड्स से दुईटा जिनस आम चेहरा को खराब कर दिए। तो मुझे गाधेला पूर्वर करुच्ची से देखईदेली मु तो ये प्रोसेस आपण मानक देखली आपण माने निश्चित आशा करुच्ची भल लगे निश्चित ये रेमेडी को एप्लाई करंतु किछि आ दरकार हेनी आपण मैंने मसाज करदे बेकर चाहिए भी लगे पारे जदि आम फेस रे गोरा करवा तेन बेक को कहीं न करवा बेक सांगर भी आम फेस को मिसी होची आपण माने नेक रे भी नगेवा छाड़े ना सब बड़े नेक रे नगेबे आम लगेदेले लगेदेकी एमती चारियाडे लगेदेले सब ऊपर परसेंट मसाज करेंगे यही जिनसटी आमको बहुत बेनिफिट दे थाए बहुत सहजरे भी मिल जाए पार्लर जावाई पड़ोनी खर्च करने पड़ोनी सब प्रकार आपण मैंने तो ट्राए करेंगे बेसन रे बहुत प्रकार ट्राए करेंगे तो यही भाया थे ट्राए करूँ आपण मानकर फेस पूरा इंस्टांट ग्लो कर जहाँ भी फेस रे रही सब दूर हो तो मुझे देखुवे हलदी रे केते प्रकार आपण माने लगाउछंती तो यही प्रकार थरे करंतु तो एमती करदेली करदेकी आम फेस को धोईदबा आराम से आम फेस को धोईदबा आ किछि हमर आवश्यक होबार नाही। तो मुझे कथा कहवा भितर आपण मानकू देखैदेली मो फेस रे मसाज केमिति होबा पाई। तो मुझे कथा कहवा भितर मो फेस रे मसाज करदेली आपण मानकू सहित शेयर करदेली तो आपण माने निश्चित जानी पारुथिबे तो किछि खर्च नाही। तो वर्तमान आमे फेस को धोई आसीबा तो मो फेस को मु वर्तमान धोई आसिली केते सुंदर मो फेस टी लागुची आपण माने चिंता भी करि पारनथिबे धारणा बाहर करि पारनथिबे तापरे फेस को भलो भाबरे पुछि देबा सहज उपाय रे आमे फेस को पूरा क्लीन कर देले तो किछि भी देखि पारुथिबे इंस्टेंट पूरा ग्लो पूरा आसी जाउची आपण माने स्किन ले देखि पारुथिबे। ये भी गोटे टाइप रे आपण मानकर फेस वाश हो गला फेस वाश आपण मानक साबुन लगाई पड़ोनी फेस वाश लगाई पड़ोनी आपण मानक सहजरे ए जिनसटे करदेबे मुह को पुछीदेली तो आपण माने फेस रे देखि पारुथवे इंस्टेंट ग्लो पूरा आसीगला मो फेस केते सॉफ्ट लागुची केते यूनिक लागुची मु निजे भी आपण मानक कहि परिबिनी मो फेस एते सॉफ्ट लागुची तो आपण माने काम करते करते भी ये जिनस को लगे पारे किसी खर्च ना आपण मानक सहज उपाय देखईदेली आशा करुँच आपण मानक ये भिडियोटी भल लगी जदि भल लगी लाइक करेंगे शेयर करेंगे सब्सक्राइब करने मोटे भी भूलिबा नहीं सब्सक्राइब कले आपण मानक नुआ नुआ भिडियोर नोटिफिकेशन मिल जिवो आज पई रोची पुणी देखा हो नेक्स्ट भिडियो रे तो भूलिबे नहीं एई प्रोसेस रो निश्चित भाव में करंतु रोची धन्यवाद नमस्कार।